ବହୁତ ମହବତ ନେଇକି ଆସିଛି ଅଡିଏନ୍ସମାନଙ୍କ ପାଇଁ, ବହୁତ ମହବତ ଅଡିଏନ୍ସମାନଙ୍କ ଠାରୁ ଆମକୁ ଦରକାର। ଫେଷ୍ଟିଭାଲ୍ର ମାହୋଲ, ଗଣେଶ ପୂଜା, ନୂଆଖାଇ, ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ଏଇ ମାହୋଲରେ ସମସ୍ତେ ଏଣ୍ଟରଟେନମେଣ୍ଟ ଚାହାନ୍ତି, ତ ଆମେ ସେ ଏଣ୍ଟରଟେନମେଣ୍ଟ ନେଇକି ଆସିଛୁ। 3 ଘଣ୍ଟାର ଫିଲ୍ମ, ଲାଷ୍ଟ କିଛିଦିନ ହେବ ବହୁତ ଲାଇଟ୍ ଫିଲ୍ମସ୍ ମୁଁ କରିଥିଲି, ବଟ୍ ଏଇଥିରେ ହସେଇବି ବି ତା ସହିତ ଟିକେ କନ୍ଦେଇବି ବି। ନାଁରୁ ଯେମିତି ଶୁଣୁଛନ୍ତି ଯେ ଫିଲ୍ମଟି ଗୋଟେ ସୁନ୍ଦର ପ୍ରେମ କାହାଣୀ, ଫିଲ୍ମଟି ମୁଁ କହିବି ଯେ ଗୋଟେ ସୁନ୍ଦର ମ୍ୟୁଜିକାଲ୍ ଲଭ୍ ଷ୍ଟୋରି, ପୁରା ପରିବାର ସହିତ ବସି ଦେଖିଲା ଭଳି। ଏବଂ ଏସ୍ କେ ମୁରଲୀଧରଙ୍କ ନିର୍ଦ୍ଦେଶିତ, ଅଭିଜିତ ମଜୁମଦାର ମ୍ୟୁଜିକ୍ ଦେଇଛନ୍ତି, ମୋ ସହିତ ଅର୍ଚ୍ଚିତା ଅଛନ୍ତି ଏବଂ ଅର୍ଚ୍ଚିତାଙ୍କ ସହିତ ଫିଲ୍ମଟି ହେଉଛି ମୋର ତୃତୀୟ ଫିଲ୍ମ। ମୋ ସହିତ ଅଛନ୍ତି ପପୁ ପମ୍ପମ୍, ସମରେଶ ରାଉତରାୟ, ଅନିତା ଦାସ, ଜଣେ ନବାଗତା ମଧ୍ୟ ଅଛନ୍ତି ଅଙ୍କିତା ଠାକୁର। ଓଭରଅଲ୍ କହିବାକୁ ଗଲେ ଗୋଟେ ସୁନ୍ଦର ପ୍ରେମ କାହାଣୀ ଏବଂ ପବିତ୍ର ଗଣେଶ ପୂଜା ନୂଆଖାଇ ଉପଲକ୍ଷେ ସାରା ଓଡ଼ିଶାକୁ ପ୍ରେମରେ ଉଡ଼ାଇବା ପାଇଁ ଆମେ ଆସିଛୁ। ନାଇସ୍ ରୋମାଣ୍ଟିକ୍ ମୁଭି, ବାଲେନ୍ସଡ୍ ମୁଭି, ଭଲ ହେଇଛି। ସଙ୍ଗ୍ସ ଗୁଡ଼ା ବହୁତ ବଢ଼ିଆ ହେଇଛି। ମୁଁ ନର୍ମାଲି ମୁଁ ଓଡ଼ିଆ ମୁଭିଜ୍ ଆସେନି, ବଟ୍ ବହୁତ ଭଲ ହେଇଛି। ଫିଲ୍ମର ନାମ ରହିଛି ଜଷ୍ଟ ମହବତ, କିନ୍ତୁ ଫିଲ୍ମରେ ଫୁଲ୍ ମହବତ ରହିଛି। ଆଉ ଏଥିରେ ଦେଖିବାକୁ ମିଳୁଛି ଯେ ପ୍ରେମ ପଇସା ପାଖରେ କିଛି ନୁହଁ, ଟଙ୍କା ପଇସା ଆଦିରେ କିଛି ନାହିଁ। ଫିଲ୍ମଟି ଗଣେଶ ପୂଜା ଉପରେ ବହୁତ ବଢ଼ିଆ ଲାଗୁଛି। ପପୁ ଭାଇ ଆକାଶ ଭାଇଙ୍କ ଯେଉଁ ଉଲ୍ଟା ମଧ୍ୟ ସୁପର ହିଟ୍, ଆଉ ଅର୍ଚ୍ଚିତା ମ୍ୟାମ୍ ବି ଆମ ସହିତ ଯେତିକି ଆକାଶ ଭାଇଙ୍କ ଯେଉଁ ଲାଗିଲା ଆମେ ବହୁତ ସୁପର। ତାପରେ ତ ଉଇ ତାପରେ ତ କି